ହରେ କୃଷ୍ଣ। ତ ଆମେ ଲାଷ୍ଟ ଉପଦେଶ ମତର ଥାର୍ଡ଼ ସେସନରେ ଶ୍ଲୋକର ସାରାର୍ଥ ଏବଂ ତା ଭାବାର୍ଥ ବୁଝିଥିଲେ ଏବଂ ଆଜି ତା'ର ଶ୍ଲୋକର ଯେଉଁଭଳି ଉଦାହରଣ ଦିଆଯାଇଛି, ସେଇ ବିଷୟରେ ଜାଣିବା। ତ ପ୍ରଥମ ଶ୍ଲୋକରେ ଆମେ କ'ଣ ପଢ଼ିଥିଲେ? ବାଚ ବେଗ ମନସ୍ୟ କ୍ରୋଧ ବେଗಂ ଜିହ୍ବା ବେଗମ ଉଦର ବେଗಂ ଏତାନ୍ ବେଗାଞ୍ଜ ବିଷୟତ ଧୀରା ସର୍ବାମପି ମା ପୃଥିବୀ ସ୍ୟାତ୍। ଅର୍ଥାତ୍ ଯେଉଁ ଶାନ୍ତଶିଷ୍ଟ ବ୍ୟକ୍ତି ବାକ୍ ବେଗ, ମନୋବେଗ, କ୍ରୋଧ ବେଗ ଏବଂ ଜିହ୍ବା, ଉଦର ଓ ଜନେନ୍ଦ୍ରିୟ ବେଗକୁ ସହ୍ୟ କରିପାରେ, ସେ ସମଗ୍ର ଜଗତରେ ଶିଷ୍ୟତ୍ୱ ଗ୍ରହଣ କରିବାକୁ ଯୋଗ୍ୟ ବିବେଚିତ ହୁଏ। ଅର୍ଥାତ୍ ଆମେ ଯଦି ଭକ୍ତି ମାର୍ଗରେ ଏହି ବେଗମାନଙ୍କୁ ବା ଇନ୍ଦ୍ରିୟମାନଙ୍କୁ କଣ୍ଟ୍ରୋଲ କରିପାରିବା, ତେବେ ଆମେ ଭକ୍ତି ମାର୍ଗରେ ଅଗ୍ରଗତି କରିପାରିବା ବହୁତ ଦ୍ରୁତ ଗତିରେ। ଆଜି ଆମେ ତା'ର କିଛି ଉଦାହରଣ ପଢ଼ିବା, ଯାହାଦ୍ୱାରା ଆମେ ଏହି ବାଚ ବେଗ, ମନୋବେଗ ଏହି ବିଷୟରେ ଜାଣିପାରିବା। ତ ଶ୍ଲୋକ ଏହି ପ୍ରକାରର ଅଛି, ଯେପରିକି ପ୍ରଥମ ଶ୍ଲୋକ ଅଛି, ନ ଯଦବଜଶ୍ରୀ ପଦମ ହରିଯଶ ଜଗଦಂ ପବିତ୍ରಂ ପ୍ରଗଣିତେ କହଚିତେ ତଦ୍ବାୟସಂ ତୀର୍ଥମୁଶନ୍ତି ମନସ ନ ଯତ୍ର ହଂସାନିରୋମନ୍ତ ଶିଶୟ। ଅର୍ଥାତ୍ ଭଗବାନଙ୍କର ଗୁଣ ନାହିଁ କେବଳ ସମଗ୍ର ବିଶ୍ୱ ବାୟୁମଣ୍ଡଳ ପବିତ୍ର କରିପାରେ। ଯେଉଁ କଥାରେ ଭଗବାନଙ୍କର ଗୁଣର ବର୍ଣ୍ଣନା ନାହିଁ, ତାହାକୁ ସାଧୁସନ୍ଥମାନେ ଏକ କାକ ତୀର୍ଥ ସ୍ଥାନ ବା ଅପବିତ୍ର ସ୍ଥାନ ବୋଲି ବିଚାର କରନ୍ତି। ପରମହଂସ ଗଣ ଦିବ୍ୟ ଧାମ ନିବାସୀ ହୋଇଥିବାରୁ ସେମାନେ ସେଠାରେ କିଛି ଆନନ୍ଦ ଲାଭ କରନ୍ତି ନାହିଁ। ଠିକ୍ ଅଛି। ତ ଭଗବାନଙ୍କର ଗୁଣ ଯେଉଁ ଜାଗାରେ ଗୁଣଗାନ ନାହିଁ, ହଁ, ତ ସେ ଜାଗାକୁ କ'ଣ କୁହାହେଉଛି? ଏକ କାକ ତୀର୍ଥ ସ୍ଥାନ ବା ଅପବିତ୍ର ସ୍ଥାନ ବୋଲି କୁହାହେଉଛି। ତେଣୁ ସବୁବେଳେ ଆମକୁ ଭଗବାନଙ୍କର ହରିନାମକୁ ଗୁଣଗାନ କରିବା ଉଚିତ। ତ ଆଉ ଗୋଟେ ଶ୍ଲୋକ ଅଛି, ଯେଉଁଟାକି ଆମେମାନେ ସବୁବେଳେ ପଢ଼ୁଛେ ବା ଆମେ ସବୁବେଳେ ପ୍ରସାଦ ପାଇବା ପୂର୍ବରୁ ଆମେ ସେଇ ଜିନିଷଟି, ସେଇ ଶ୍ଲୋକଟି ପୁନରାବୃତ୍ତି କରୁ। ତ ଏଇଟା ତାର ହିଁ ଅଲଗା ଶ୍ଲୋକ ଅଛି। ଯେମିତି ଆପଣ ଜାଣିଥିବେ, ମହାପ୍ରସାଦ ଗୋବିନ୍ଦ ଯେଉଁ ମନ୍ତ୍ର ଅଛି, ସେଇଥିରେ ଏଇ ଜିନିଷଟା ଆସେ ଯେ ଶରୀର ଅବିଦ୍ୟା ଜାଲ ଜଡ଼େନ୍ଦ୍ରିୟ ତହେ ଖାଲ ଜୀବ ଫେଲେ ବିଷୟ ସାଗରେ ତାର ମଧ୍ୟେ ଜିହ୍ବା ଅତି ଲୋଭମୟ ସୁଦୁର୍ମତି ତାକେ ଯେତେ କଠିନ ସଂସାରେ। କୃଷ୍ଣ ବଡ଼ ଦୟାମୟ କରିବାରେ ଜିହ୍ବା ଜୟ ସ୍ୱପ୍ରସାଦ ନ ଦିଲ ଭାଇ ସେଇ ଅନ୍ନମୁତ ଖାଅ ରାଧା କୃଷ୍ଣ ଗୁଣ ଗାଅ ପ୍ରେମେ ଡାକ ଚୈତନ୍ୟ ନିତାଇ। ତ ଏଇ ଯେଉଁ ଶ୍ଲୋକ ଦିଆଯାଇଛି, ଏହାର ଅର୍ଥ ହେଲା ଯେ ହେ ଭଗବାନ, ଏ ଭୌତିକ ଶରୀର ଅଜ୍ଞାନତାର ଏକ ପିଣ୍ଡ ଅଟେ। ଏହି ଇନ୍ଦ୍ରିୟଗଣ ମୃତ୍ୟୁ ଅଭିମୁଖେ ପନ୍ଥୀମାନଙ୍କର ଏକ ଜାଲ। କୌଣସି ନା କୌଣସି କାରଣ ଆମେ ଭୌତିକ ଇନ୍ଦ୍ରିୟ ପ୍ରୀତିରେ ସମୁଦ୍ରରେ ପତିତ ହୋଇଅଛୁ। ସବୁ ଇନ୍ଦ୍ରିୟ ମଧ୍ୟରେ ଜିହ୍ବା ଅତିଶୟ ଲୋଲୁପ ଓ ଅଣାୟତ ଅଟେ। ଏହି ସଂସାରରେ ଜିହ୍ବାକୁ ଜୟ କରିବା ବଡ଼ କଷ୍ଟକର। କିନ୍ତୁ ହେ ପ୍ରିୟ କୃଷ୍ଣ, ଆପଣ ଆମ ପ୍ରତି ଅତ୍ୟନ୍ତ ଦୟାଳୁ। ଆମ ଜିହ୍ବା ଜୟରେ ସାହାଯ୍ୟ କରିବାକୁ ଆପଣ ଏହି ସୁନ୍ଦର ପ୍ରସାଦ ପଠାଇଛନ୍ତି। ତେଣୁ ଆମର ସନ୍ତୋଷ ହେବା ଯାଏଁ ଚାଲ ଏ ପ୍ରସାଦ ଗ୍ରହଣ କରିବା ଏବଂ ଭଗବାନ ଶ୍ରୀକୃଷ୍ଣ ଓ ରାଧାଙ୍କର ଗୁଣଗାନ କରିବା ଏବଂ ପ୍ରେମରେ ଭଗବାନ ଚୈତନ୍ୟ ପ୍ରଭୁ ଓ ନିତ୍ୟାନନ୍ଦଙ୍କର ସାହାଯ୍ୟ ଲାଗି ଆହ୍ୱାନ କରିବା। ଏଥିରେ କ'ଣ କୁହାଗଲା? ଶରୀର ହେଉଛି ଅବିଦ୍ୟା ଜାଲ। ଆଉ ଏକ ଅବିଦ୍ୟା ଜାଲ ଭିତରେ ଆମେ କ'ଣ କରିଛେ? ବିଶ୍ୱସାଗରରେ ଆମେ ଯେଉଁ ଜୀବମାନେ ପଡ଼ିଯାଇଛେ, ତାର ମଧ୍ୟ ଜିହ୍ବା ଅତି ଲୋଭରମୟ ସୁଦୁର୍ମତି। ଠିକ୍ ଅଛି। ତା ସବୁ ଇନ୍ଦ୍ରିୟ ମଧ୍ୟରେ ସବୁଠାରୁ ଲୋଭମୟ କିଏ? ସେ ହେଉଛି ଜିହ୍ବା। ଦେଖ, ଏଠି ଲେଖା ହେଇଛି, ସବୁ ଇନ୍ଦ୍ରିୟ ମଧ୍ୟରେ ଜିହ୍ବା ହେଉଛି ଅତିଶୟ ଲୋଲୁପ ଅଣାୟତ ଅଟେ। ଅର୍ଥାତ୍ ଜିଭ ସବୁବେଳେ କ'ଣ ଚାହେଁ? ସୁନ୍ଦର ପ୍ରସ୍ତୁତ ଖାଦ୍ୟ ଚାହେଁ। ଆଉ କ'ଣ ଚାହେଁ? ସବୁବେଳେ କିଛି ନା କିଛି ଅଲଗା କଥା କହିବା। ତାଙ୍କୁ ଏଇ ଜିନିଷ ସବୁ କଣ୍ଟ୍ରୋଲ କରିବାକୁ ପଡ଼ିବ ବା ସଂଯତ କରିବାକୁ ପଡ଼ିବ। ଠିକ୍ ଅଛି। ତ ନେକ୍ସଟ ଗୋଟେ ଶ୍ଲୋକ ରହୁଛି ଏଇଥିରେ, ଯାହାକି ଚୈତନ୍ୟ ଚରିତାମୃତରେ ଅନ୍ତରେ କୁହାଯାଇଛି। କ'ଣ କୁହାଯାଇଛି? ଜିହାର ଲାଲସେ ଯେ ରୀତି ଗତି ଧାୟ ଶିଷ୍ଣଦର ପରାୟଣ କୃଷ୍ଣ ନାହିଁ ପାୟ। ଅର୍ଥାତ୍ ଯେଉଁ ବ୍ୟକ୍ତି ଜିହ୍ବାର ତୃପ୍ତି ଲାଗି ଏଣେ ତେଣେ ଧାଏଁ ଏବଂ ନିଜ ଉଦର ଜନେନ୍ଦ୍ରିୟ ସୁଖ ବିଧାନରେ ଆସକ୍ତ, ସେ କୃଷ୍ଣ ଲାଭ କରିବେ ଅକ୍ଷମ ଅଟେ। ତ ଦେଖନ୍ତୁ, ଏଥିରେ ବହୁତ ସୁନ୍ଦର ପଏଣ୍ଟ କୁହାଯାଇଛି। ଆମକୁ ଭକ୍ତି ମାର୍ଗ କ'ଣ କରିବାକୁ ପଡ଼ିବ? ନିଜର ଜିହ୍ବାର ଯେଉଁ ତୃପ୍ତି ଅଛି, ତାକୁ ପରିତ୍ୟାଗ କରିବାକୁ ପଡ଼ିବ ଏବଂ ନିଜ ଉଦର ଓ ଜନେନ୍ଦ୍ରିୟ ସୁଖ ବିଧାନରେ ଆସକ୍ତ ମଧ୍ୟ ହେବା ଉଚିତ ନୁହେଁ। ଯଦି ଆମେ ସେମିତି କରିବା, ତେବେ କୃଷ୍ଣ ଲାଭ କରିପାରିବା ନାହିଁ। ହଁ, ତ ଆଉ କ'ଣ ଅଛି? ଚୈତନ୍ୟ ମହାପ୍ରଭୁ ମଧ୍ୟ ଗୋଟେ ବହୁତ ସୁନ୍ଦର କଣ୍ଟେକ୍ସଟ କହିଛନ୍ତି ଏଥିରେ, ଭାଲ ନା ଖାଇବେ ଆର ଭାଲ ନା ପରିବେ। ଅର୍ଥାତ୍ ଅତ୍ୟନ୍ତ ସୁସ୍ୱାଦୁକର ଖାଦ୍ୟ ଖାଇବେ ନାହିଁ କି ବିଳାସପୂର୍ଣ୍ଣ ପୋଷାକ ପିନ୍ଧିବେ ନାହିଁ, ଯାହାକି ଭକ୍ତି ମାର୍ଗ ପାଇଁ ଆଦୌ ଉପଯୋଗୀ ନୁହେଁ। ଅର୍ଥାତ୍ ଅତ୍ୟଧିକ ଭଲ ବି ଆମକୁ ଖାଇବା ଉଚିତ ନୁହେଁ ଏବଂ ଭଲ ନା ପିନ୍ଧିବା ମାନେ ଭଲ ପୋଷାକ, ଅତ୍ୟନ୍ତ ଆକର୍ଷଣୀୟ ପୋଷାକ ମଧ୍ୟ ଆମକୁ ପିନ୍ଧିବା ଅନୁଚିତ। ଠିକ୍ ଅଛି। ଏବଂ ଆଉ ଗୋଟେ କଥା ବି ସୁନ୍ଦର କୁହାଯାଇଛି। କ'ଣ କୁହାଯାଇଛି ଯେ ବୈରାଗୀ ଭାଇ ଗ୍ରାମ୍ୟ କଥା ନ ଶୁଣିବେ କାନେ, ଗ୍ରାମ୍ୟ ବାର୍ତ୍ତା ନ କହିବେ ଯେବେ ମିଳିବ ନାନେ। ସ୍ୱପ୍ନେও ନା କର ଭାଇ ସ୍ତ୍ରୀ ସମ୍ଭାଷଣ, ଗୃହେ ସ୍ତ୍ରୀ ଛାଡ଼ିଆ ଭାଇ ଆସିଅଛି ବନ। ଯଦି ଚାହ ପ୍ରଣୟ ରଖିତେ ଗୌରାଙ୍ଗେର ସନେ, ছোট হরিদাসের কথা থাকে যেন মনে। ভালো না খাইবে আর ଭଲ না পরিবে, ହୃଦୟତେ ରାଧା କୃଷ୍ଣ ସର୍ବଦା ସେବିବେ। ଅର୍ଥାତ୍ ହେ ମୋର ପ୍ରିୟ ଭାଇ, ତୁମେ ତ୍ୟାଗପୂର୍ତ୍ତ ଶୃଙ୍ଖଳିତ ଜୀବନ ସ୍ତରରେ ଅଛ, ତେଣୁ ସାଧାରଣ ସାଂସାରିକ କଥା ଶୁଣିବା ଉଚିତ ନୁହେଁ। ଅନ୍ୟମାନଙ୍କ ସହିତ ସାକ୍ଷାତ କରିବା ସମୟରେ ସାଂସାରିକ କଥା ମଧ୍ୟ କହିବା ଉଚିତ ନୁହେଁ। ସ୍ୱପ୍ନରେ ସୁଦ୍ଧା ନାରୀମାନଙ୍କର କଥା ଚିନ୍ତନ କରିବା ନାହିଁ। ଏକ ଶପଥ ସହିତ ତୁମେ ତ୍ୟାଗମୟ ଜୀବନ ଗ୍ରହଣ କରିଛ। ସେ ଶପଥରେ ସ୍ତ୍ରୀ ସତ୍ସଙ୍ଗ ମନା। ତୁମେ ଯଦି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସଂସର୍ଗରେ ରହିବାକୁ ଇଚ୍ଛା କର, ତେବେ ଛୋଟ ହରିଦାସଙ୍କ ଘଟଣା ଏବଂ କିପରି ମହାପ୍ରଭୁ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ, ତାହା ତୁମେ ସତତ ମନେ ରଖିବ। ବିଳାସପୂର୍ଣ୍ଣ ଭୋଜନ କରିବ ନାହିଁ କିମ୍ବା ସୁନ୍ଦର ପୋଷାକ ପରିଧାନ କରିବ ନାହିଁ, କିନ୍ତୁ ସବୁବେଳେ ନମ୍ର ହେବ ବା ନମ୍ର ହୁଅ ଏବଂ ଅନ୍ତର ମଧ୍ୟ ରାଧାକୃଷ୍ଣଙ୍କ ସେବା କର। ଠିକ୍ ଅଛି। ତ ଶେଷ ସିଦ୍ଧାନ୍ତ ଏଠି ଲେଖାଗଲା, ଯେଉଁ ବ୍ୟକ୍ତି ବାକ୍, ମନ, କ୍ରୋଧ, ଜିହ୍ବା, ଉଦର ଓ ଜନେନ୍ଦ୍ରିୟ ଏହି ଛଅଟିକୁ ଆୟତ୍ତ ବା ସଂଯତ କରିପାରିବ, ସେ ସ୍ୱାମୀ ବା ଗୋସ୍ୱାମୀ ନାମରେ ଅଭିହିତ ହେବ। ସ୍ୱାମୀର ଅର୍ଥ ହେଉଛି ପ୍ରଭୁ ଏବଂ ଗୋସ୍ୱାମୀର ଅର୍ଥ ହେଉଛି ଇନ୍ଦ୍ର ପ୍ରଭୁ। ତ ଏଥିରେ କ'ଣ କୁହାଗଲା? ଶେଷରେ ଆମେ ଏତେ ଯେଉଁ ପଢ଼ିଲେ ଶ୍ଲୋକ ପୂର୍ବ ସେସନରେ, ଏଥିରେ ସମ୍ ଅପ୍ କରାହେଇଛି ଯେ ଆମକୁ ଛଅଟି ଯେଉଁ ଆମର ଅଛି ଇନ୍ଦ୍ରିୟ, ତାକୁ ସଂଯତ କରିବାକୁ ପଡ଼ିବ। ଯଥା ବାକ୍ ମାନେ କହିବାର ଶକ୍ତି, ଯାହା ଆମେ ପାଟି ଦ୍ୱାରା କହୁ, ତାପରେ ମନ, ତାପରେ କ୍ରୋଧ, ତାପରେ ଜିହ୍ବା, ଉଦର ଅର୍ଥ ଯେଉଁ ପେଟ, ପେଟର ଭୋକ ଏବଂ ଜନେନ୍ଦ୍ରିୟ। ଠିକ୍ ଅଛି। ଏଇ ଛଅଟିକୁ ଆୟତ୍ତ କରିପାରିବ, ତାକୁ ଗୋସ୍ୱାମୀ ବା ଗୋସ୍ୱାମୀ ନାମରେ ଅଭିହିତ ହେବ। ଆମକୁ ଏଇ ଛଅଟି ତ ଆମକୁ ସେଇ ଦିଗରେ ଆମକୁ ଭକ୍ତିବାନ କରେ, ସେଇ ଦିଗରେ ଅଗ୍ରଗତି ହେବାକୁ ପଡ଼ିବ। ଏବଂ ଏସବୁ ହେଇପାରେ କିପରି? ଚୈତନ୍ୟ ମହାପ୍ରଭୁଙ୍କର କୃପା ଦ୍ୱାରା ଏବଂ ଆମକୁ ଶ୍ରୀ ରୂପ ଗୋସ୍ୱାମୀଙ୍କୁ ସବୁବେଳେ ତାଙ୍କ ଆନୁଗତ୍ୟରେ ରହି ଆମେ ଚେଷ୍ଟା କରିବା କେମିତି ଭକ୍ତିମୟ ଆଗେଇ ପାରିବା। ଏତିକି କହି ଆଜିର ସେସନ୍କୁ ମୁଁ ଏଇଠି ସମାପ୍ତି କରୁଛି ଏବଂ ଆମେ ନେକ୍ସଟ ସେସନ୍ରେ ଆମେ ଦେଖିବା ଦ୍ୱିତୀୟ ଶ୍ଲୋକ 1 ସରିଗଲା। ଠିକ୍ ଅଛି। ନେକ୍ସଟ ସେସନ୍ରେ ଆମେ ଦେଖିବା ଶ୍ଲୋକ 2, ଯେଉଁଥିରେ ଅତ୍ୟାହାର ବିଷୟରେ କୁହାଯାଉଛି ଆଉ ଜନସଙ୍ଗ ବିଷୟରେ କୁହାଯିବ। ଠିକ୍ ଅଛି। କେମିତି ଅତ୍ୟାହାର କରିବା ନାହିଁ ଓ ଅଧିକ ଜନସଙ୍ଗ କରିବା ନାହିଁ, ସେ ଉପରେ ଅଛି ବହୁତ ସୁନ୍ଦର ଭାବରେ ସେ ଉପଦେଶମୃତ। ଶ୍ରୀ ଉପଦେଶମୃତ କି ଜୟ! ଶ୍ରୀଲ ପ୍ରଭୁପାଦ କି ଜୟ!